Hi friends, welcome back our YouTube channel. So friends, ଆସନ୍ତୁ, ମୁଁ ଆଜି ବନେଇବାକୁ ଯାଉଛି ଦେଶୀ ପୋହଳା ମାଛ ଝୋଳ। ଆସନ୍ତୁ, କେମିତି ପ୍ରସ୍ତୁତ ହେବ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ମୁଁ 500 ଗ୍ରାମର ପୋହଳା ମାଛ ନେଇଛି, ଯାହାକି ଭଲ ଭାବରେ ଧୋଇକି ତାକୁ ସଫା କରି ନେଇଛି ଆଉ ମଝିରେ ମଝିରେ ମଧ୍ୟ ଛୁରୀରେ ମୁଁ କାଟି ନେଇଛି, ଯେଉଁଥିରେ ଆମର ଲୁଣ ଆଉ ହଳଦୀ ଭଲସେ ମସଲା ପଶିବା ପାଇଁ ସୁବିଧା ହେବ। 2 ଚାମଚ ହଳଦୀ ଏଥିରେ ପକାଇ ନେଉଛି। 1 ଚାମଚ ମୁଁ ଏଥିରେ ଲୁଣ ଆଡ଼୍ କରି ନେଉଛି ଆଉ ଏବେ ହାତ ସାହାଯ୍ୟରେ ଭଲ ଭାବରେ ଏସବୁକୁ ମିକ୍ସ କରିନେବି। ମାଛ ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି ମୁଁ। ଭଲ ଭାବରେ ମିକ୍ସ କରିନେଲି ହଳଦୀ ଆଉ ଲୁଣକୁ ମାଛ ସାଙ୍ଗରେ। ଆସନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଏବେ ଗୋଟେ ପ୍ୟାନ୍ ନେଇ ନେଇଛି। ତାକୁ ଏବେ ଗରମ କଲା ପରେ ମୁଁ ଏବେ ଏଥିରେ 3 ଚାମଚ ସୋରିଷ ତେଲ ଆଡ଼୍ କରିବି। ତେଲ ଆମର ତାତିଗଲାଣି। ଆସନ୍ତୁ, ଏବେ ଗୋଟେ ଗୋଟେ କରିକି ମୁଁ ମାଛକୁ ଏବେ ଛାଣିବି। ମାଛ ଫ୍ରାଏ ହେଇଗଲା। ଆସନ୍ତୁ, ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଆସନ୍ତୁ, ଏବେ ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ଦୁଇଟି ରସୁଣର କୋଲା ମୁଁ ଭଲ ଭାବରେ ଛଡ଼େଇକି ନେଇ ନେଇଛି। 2 ଚାମଚ ମୁଁ ଏବେ ସୋରିଷ ପକାଉଛି। 1 ଚାମଚ ଗୋଟା ଜିରା ଆଡ଼୍ କରୁଛି। ଟମାଟୋକୁ ମୁଁ ଚପ୍ କରି ନେଇଛି। ଆସନ୍ତୁ, ୟାକୁ ମଧ୍ୟ ଆଡ଼୍ କରିକି ଏବେ ପେଷ୍ଟ ଗୋଟା ପ୍ରସ୍ତୁତ କରିନେବା। କିନ୍ତୁ ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ଆସନ୍ତୁ, ନେକ୍ସଟ ପ୍ରୋସେସରେ ମୁଁ ଏବେ ଯେଉଁ କଡ଼େଇରେ ମାଛ ଭାଜିଥିଲି, ସେଇଥିରେ ଆସନ୍ତୁ, ଏବେ 2 ଟେବୁଲ୍ ସ୍ପୁନ୍ ଆମେ ମଷ୍ଟାର୍ଡ଼ ଅଏଲ୍ ପକାଇଦେବା। ୟାକୁ ଏବେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। କିନ୍ତୁ ତେଲ ଆମର ତାତିଗଲାଣି। ଏବେ ମୁଁ କିଛି ପଞ୍ଚଫୁଟଣ 1 ଚାମଚ ରଖିଛି, ତାକୁ ମୁଁ ଏବେ ପକାଇ ଦେଉଛି ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ପଞ୍ଚଫୁଟଣ ଆମର ଫୁଟିଗଲାଣି। ଆସନ୍ତୁ, ଏଇନା 1 କପ୍ ମୁଁ ମସଲା ଆଡ଼୍ କରି ନେଉଛି। ଫ୍ରେଣ୍ଡସ୍, ଗୋଟେ କଥା ଜାଣି ନିଅନ୍ତୁ, ୟାକୁ ଆମେ ବେଶୀ ସମୟ ମସଲାକୁ ଆମେ କୁକ୍ କରିବାନି, କାହିଁକିନା ସୋରିଷ ମସଲା ଯେହେତୁ ପଡ଼ିଛି ତ ପିତା ହେଇଯିବାର ବହୁତ ଚାନ୍ସ ଥାଏ। ସେଇଥିପାଇଁ ଆମେ ବେଶୀ ସମୟ ୟାକୁ କୁକ୍ କରିବାନି। ଏବେ ମୁଁ 1 ଚାମଚ ହଳଦୀ ଏଥିରେ ଆଡ଼୍ କରି ନେଉଛି। ଲାଲ ମିର୍ଚ ପାଉଡ଼ର ମୁଁ 1 ଚାମଚ ଏଥିରେ ଆଡ଼୍ କରି ନେଉଛି। ପାଉଡ଼ରକୁ ମଧ୍ୟ ମୁଁ ଏବେ 1 ଚାମଚ ଆଡ଼୍ କରି ନେଉଛି। ସ୍ପୁନ୍ ମୁଁ ଏବେ ଜିରା ପାଉଡ଼ର ଆଡ଼୍ କରୁଛି, କାରଣ ମୁଁ ମସଲାରେ ଗୋଟା ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। କିନ୍ତୁ ମସଲା ଆମର ହେଇଗଲା। ତ 2 ଗ୍ଲାସ୍ ମୁଁ ଏବେ ଏଥିରେ ପାଣି ଆଡ଼୍ କରି ନେଉଛି। ତ ଝୋଳ ଆମର ଏବେ ଭଲ ଭାବରେ ଫୁଟିଗଲାଣି। କଲର୍ ମଧ୍ୟ ବହୁତ ଭଲ ଆସିଛି। ଦେଖନ୍ତୁ, ପୁରା ରେଡ୍ କଲର୍, ପୁରା ଢାବା ଷ୍ଟାଇଲ୍ର ମଧ୍ୟ ଦେଖାଯାଉଛି। ତ ଭାଜି ରଖିଥିବା ମାଛ ଗୁଡ଼ିକୁ ଗୋଟେ ଗୋଟେ ପିସ୍ ଆମେ ପକାଇ ନେବା। ଦେଖନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଆମ୍ବୁଲକୁ ମୁଁ ଏଥିରେ ତରକାରୀରେ ପକାଇ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଢାବା ଷ୍ଟାଇଲ୍ରେ ପୋହଳା ମାଛ ଝୋଳ ଆମର ରେଡ଼ି ହେଇଗଲା। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ରେଡ଼୍ କଲର୍ ହେଇକି ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଢାବା ଷ୍ଟାଇଲ୍ରେ ପୋହଳା ମାଛ ଝୋଳ ଆମର ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଅପଲୋଡ଼ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆସନ୍ତୁ, ଏବେ କଦଳୀ ପତ୍ରରେ ମୁଁ ତାକୁ ସର୍ଭ କରିବି।